ବିରଜା ଟିଭିକୁ। ମାଲକାନଗିରି ପୂର୍ବତନ ଜିଲ୍ଲାପାଳଙ୍କ ପିଏ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣା। ଜୟପୁର ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ପୁଣି ଥରେ ତଦନ୍ତ। ଗୁରୁବାର କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଜୟପୁରରେ ପହଞ୍ଚି ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ଓ ତାଙ୍କ ପରିବାରକୁ ପଚରାଉଚରା କରିଥିଲେ। ଏହି ପଚରାଉଚରା ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ 7 ମାସ ପୂର୍ବରୁ ଏସିଆଇଟି ଗଠନ କରି ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୂର୍ବରୁ ଥିବା ତଦନ୍ତକାରୀ ଅଧିକାରୀ କିଶୋର ଦାସଙ୍କ ବଦଳି ହୋଇଯାଇଛି। ଆଉ ଏହାପରେ ତଦନ୍ତ ଦାୟିତ୍ୱ ନେଇଛନ୍ତି ଡିସିପି ଦେବଦତ୍ତ ଖୁଣ୍ଟିଆ। ବାରମ୍ବାର ତଦନ୍ତକାରୀ ଅଧିକାରୀ ପରିବର୍ତ୍ତନ ହେଉଥିବାରୁ ତଦନ୍ତ ବିଳମ୍ବ ହେଉଛି ଓ ସେମାନେ ଏପରି ପରିସ୍ଥିତି କିପରି ନ୍ୟାୟ ପାଇବେ ବୋଲି ପ୍ରଶ୍ନ କରିଛନ୍ତି।